ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ଧାର୍ମିକ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଇଏ ସବୁ ହେଇଛି। ପରିକ୍ରମା ମାର୍ଗ ହେଉଛି ଭକ୍ତମାନେ ସେଠି ପରିକ୍ରମା କରିବେ, ସଂକୀର୍ତ୍ତନ କରିବେ, ନାମଜପ କରିବେ, ଠାକୁରମାନଙ୍କର ସେଠି ପରିକ୍ରମା ମଧ୍ୟ ହେବ, ତେଣୁ ଏଇଠି କୌଣସି ଭୋଗର ପ୍ରଶ୍ନ ହିଁ ନାହିଁ। ଆପଣଙ୍କୁ ଲାଗୁନି କି ଏଇଟା ଗୋଟେ ବିଳମ୍ବ ବହୁତ ହେଇଯାଉଛି ଏବଂ ଏଇଟା ଗୋଟେ ଅବହେଳା ହେଇଯାଉଛି କ୍ଷେତ୍ରରେ? ଉଦ୍ଦେଶ୍ୟ ବିଷୟରେ ତ ମୁଁ ଜାଣିନାହିଁ, ଏଇ ବିଷୟରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ, ଯେତେ ଶୀଘ୍ର ହେବ ସେତେ ଭଲ, ଏଇଟା ବେଶୀ ବିଳମ୍ବ କରିବା ଉଚିତ ନୁହଁ। ଯେ ଗଜପତି କ'ଣ ଅନୁଭବ କରୁଛନ୍ତି, ଯେ ବ୍ୟତିକ୍ରମ ହେଉଛି କି ବିଚ୍ୟୁତ ହେଉଛନ୍ତି କି? ଆମେ ଏତିକି କହିବା ଯେ ଯେଉଁମାନେ କମେଣ୍ଟ୍ରି ଦେଉଛନ୍ତି ସେମାନେ ଭଲ କି ଶାସ୍ତ୍ର ଆଉ ପରମ୍ପରାକୁ ଅଧ୍ୟୟନ କରିକି କମେଣ୍ଟ୍ରି ଦିଅନ୍ତୁ। ଗଜପତି ମହାରାଜା ଦିବ୍ୟ ସିଂହଦେବଙ୍କ ସହ ଆମ୍ନା ସାମ୍ନା। ଶନିବାର ସନ୍ଧ୍ୟା 7:30 ରେ।